ଶ୍ରୀ ଜଗନ୍ନାଥଙ୍କ ଲୀଳା ଆପଣମାନେ ଶୁଣୁଛନ୍ତି। ପାଖରେ ଆପଣଙ୍କର ଆଜି କାର୍ତ୍ତିକ ପୂର୍ଣ୍ଣମୀ ଆଗେଇ ଆସୁଛି, ଶିବ ମହାପ୍ରଭୁ ବିଜୟ କରୁଛନ୍ତି ଏବଂ କାର୍ତ୍ତିକେଶ୍ୱର ଆସିବ, ବଡ଼ ପର୍ବ ହେବ। କେତେ ପ୍ରକାର ଭାବରେ ବାଜନା ବାଜିବ, କେତେ ପ୍ରକାର ଭୋଗ ଦେବ, ଏହି ପ୍ରତ୍ୟେକ ପାବନ ଯୁବକ ସଂଘ ମହାଶିବଙ୍କୁ ମହାଶିବଙ୍କୁ ସଦାଶିବଙ୍କୁ ପୂଜା କରିବ। ସଦାଶିବଙ୍କ ମୂର୍ତ୍ତି ଏଥିରେ ଶୋଭା ପାଉଛି ଏବଂ ସଦାଶିବଙ୍କୁ ଆପଣମାନେ ପୂଜା କରୁଛନ୍ତି। ରାବଣ ସଦାଶିବଙ୍କୁ ବହୁତ ଭକ୍ତି କରୁଥିଲା ଏବଂ ରାବଣ ସବୁଦିନ ସଦାଶିବଙ୍କୁ ହେଉଥିଲା ଏବଂ ଜାତିର ଶେଷ ଯେତେବେଳେ ପୂଜା ସାରୁଥିଲା। ରାବଣ ଯେହେତୁ ସେ ବିଶ୍ୱବା ନନ୍ଦନ ଥିଲା, ବିଶ୍ୱବା ଋଷି ମହର୍ଷି ଜଣେ ଥିଲେ, ସଂସ୍କୃତର ପଣ୍ଡିତ ଥିଲା, ରାବଣ ମଧ୍ୟ ଅତି ପାଣ୍ଡିତ୍ୟ ଥିଲା, ଅତି ପାଣ୍ଡିତ୍ୟପୂର୍ଣ୍ଣ ତାର କଥାବାର୍ତ୍ତା କାରବାର ଥିଲା। ତେଣୁ ସନ୍ଧ୍ୟା ଯେତେବେଳେ ହେଇଯିବ, ପୂଜା ସରିବ, ସେ ତାର ସୁନ୍ଦର ଜଟାଟ ବିଗଳ ଜଳ ପ୍ରବାହ ପାପିତ ସ୍ଥଳେ ଗଳିବ ଲମ୍ବେ ଲମ୍ବି ତାଙ୍କୁ ଜଙ୍ଗ ତୁଙ୍ଗ ମାଳିକାମ ଡମଟ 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 ଡମନି ନାଥ ପଟ୍ଟ ମର୍ପୟମ ଚକାର ଚଣ୍ଡ ତାଣ୍ଡବଙ୍କ ଲୋକ। ଏ ଗୀତଟା ଆପଣ ପଢ଼ିଲେ ଯୁଦ୍ଧ କଲା ଭଳିଆ ଲାଗିବ, ରାବଣ ସେଇ ଗୀତରେ ପ୍ରୀତି କରୁ। ତେଣୁ ଆସନ୍ତୁ ଶିବଙ୍କୁ ଟିକେ ପ୍ରାର୍ଥନା କରିବା, ପତିତ ପାବନ ସଂଘ, ପତିତ ପାବନ ଯୁବକ ସଂଘ ଏହାର ସର୍ବୋନ୍ନତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ମୁଁ ମଧ୍ୟ ବିଶେଷ ଆଶା କରୁଛି, କାହିଁକିନା ଏ ଜାଗାରେ ମୋର ଝିଅ ଘର ଅଛି, ଝିଅ ଘର ଜ୍ୱଇଁ ଘର ଅଛି ଏବଂ ମୁଁ ଆନନ୍ଦରେ ଆଜି ରହିଯିବି। ଯୁବକ ସଂଘ ସଭ୍ୟମାନେ କହୁଥିଲେ, ଆରେ ଆଗ ଝିଅ କିଏ ବାସରେ ତା ଗୁପ୍ତ ରହିଛି, ଝିଅ ଏଇଠି ଅଛି, ଝିଅ ବି ଏଇଠି ଅଛନ୍ତି, ତେଣୁ ଝିଅ ଜ୍ୱଇଁଙ୍କ ପାଖରେ ମୁଁ ରହିଯିବି, ତେଣୁ ଆନନ୍ଦରେ ରହିଯିବି। ତେଣୁ ପତିତ ପାବନ ଯୁବ ସଂଘ ସମସ୍ତଙ୍କ ମଙ୍ଗଳ କାମନା କରୁ, ଅଞ୍ଚଳ ମଙ୍ଗଳ କାମନା ହଉ। ଆସନ୍ତୁ ଶିବଙ୍କୁ ପ୍ରାର୍ଥନା କରିବା, ଏ ସଦାଶିବ ସମସ୍ତଙ୍କର ମଙ୍ଗଳ ହଉ। Thank you.
दिन जगन्नाथ सेवागर हेइ जगन्नाथ स्वर्ती परसिंहा द्वितीय होता है रक्त पलंक जाए सिंहासन पाखकु एवं प्रभु तारे पहुड़ी जाए एवं पहुड़ जितना भारी भल लगे रक्त सिंहासन ने जो विजय करती प्रभु से कौन हुए ना समस्त गोटे उद्विग्न उद्विग्न होता प्रभु किपर शोचार प्रभु किपर मड़े कर सबुले प्रभु कला देखा हुए रक्त सिंहासन प्रभु स्वयं कला बेले आपको कही पौरा पाणी थी हुए पखाड़ खाइए बढ़िया निद हुए पखाड़ खाई काशे कदमी भजा खाए और प्रभुकर मणई है रक्त सिंहासन प्रभु सोई जाती जगबंधु अके जो प्रभु सोई जाती लक्ष्मी माँ सोई जाती से दृश्य अत्यंत मनोरम एवं तापर पहड़ पड़ जाए कपिल देवदासी से गीत बोलूला गीत गोविंद बोला होता है प्रभु आनंद शोजाती गीत भितर से गीत भितर जो प्रभु का झीला से देखा मिले एवं जो रत्न सिंहासन तले जो प्रभु का पलक पड़ जाए से दृश्य अति मनोहर प्रभु शोजातु एवं आम गीत आउ गोटे गीत आम शेष करूँ बर्तमान शयन गीत रतन पलम के जगबंधु के रतन पलम के जगबंधु के रतन पलम के पहुड़ी ले सिंधु जे मादे
Oh, my day.